ఆజీ ఏనే హెల్ప్ చాడి ଅଚାନକ ଯେଉଁ ପାଚେରୀ ଚାଲିଛି, ଆମେ କିଛି ଆଗରୁ ବି କିଛି ଅଫିସିଆଲ ଥ୍ରୋରୁ କିଛି ଆମେ ଖବର ପାଇନୁ। ଆମେ ଏବେ ଆଲୋଚନା କରୁଛୁ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବୁ ତା ନିଶ୍ଚୟ ଆପଣମାନଙ୍କୁ ଜଣାଇ ଦିଆଯିବ। ଏବେ ଆମ ଗାଁରେ ଗୋଟେ ବଡ଼ ଯାତ୍ରା ଅଛି, ତା ବିଷୟ ନେଇକି ବି ଆଲୋଚନା ଆମର ଅଛି। ଏମିତିଆ ସମୟ ମଧ୍ୟରେ ସେ ପୋଲିସ ଫୋର୍ସ ଆଣିକି, ସହସ୍ର ପୋଲିସ ଆଣିକି ସେ ଯେଉଁ ପ୍ରକାର କରିଛନ୍ତି, ସେହା ଦୁଃଖଦାୟକ। ଯଦି ଆଗରୁ କିଛି ଇନଫର୍ମେସନ୍ କଲେକ୍ଟର କି ତହସିଲଦାର କି ବିଡ଼ିଓ କି ଗୋଟେ ନୋଟିସ୍ କି କ'ଣ ଜଣାଇଥାନ୍ତେ, ଆମେ ବହୁତ ଖୁସି ହୋଇଥାନ୍ତୁ। ଅଚାନକ ସେମାନେ ଯେଉଁ ପାଚେରୀ କାମ ଆରମ୍ଭ କରିଛନ୍ତି, ତହସିଲଦାର ସାର୍ଙ୍କୁ ବି ଆର୍ଏ ଅଫିସ୍ ଡାକିଥିଲେ, ସେଇଠି ବି ପଚାରିଲୁ। ସେ କହିଲେ ପାଚେରୀ କାମ ସେ ଟାଟାବାଲା ଆଣିଛି ପୋଲିସକୁ, ଆମର ତାର କିଛି ନାହିଁ। ମୁଁ ଆକ୍ଚୁଆଲି ଡିନୋଟିଫିକେସନ୍ ପାଇଁ ଆସିଥିଲି, ସେ ଡିନୋଟିଫିକେସନ୍ ବାବଦରେ ଆମକୁ କିଛି କହିଲେ, ଆଉ ସେ ପାଚେରୀ କାମ ପୋଲିସ ସେ ଟାଟାବାଲା ଆଣିଛି, ଟାଟାବାଲା ହିଁ ବୁଝିବ। ସାର୍ଙ୍କୁ ବି ପଚାରିଲୁ, ଗୁହାରୀ ଆମେ କାହାକୁ କହିବୁ, ନା ସେ ଫିଲ୍ଡ ଯାଇକି ବନ୍ଦ କରିବୁ, ନା ଗୁହାରୀ କାହାକୁ କହିବୁ। ସାର୍ ଗୋଟେ ସଲ୍ୟୁସନ୍ ଦେଲେ, ଆପଣ ଜିଲ୍ଲାପାଳକୁ ଯାଇକି କୁହନ୍ତୁ ଆଜି କିମ୍ବା ସେ ଆମେ ସେଥିପାଇଁ ଯୋଗେ ଆମେ ବସିଛୁ ଗାଁ କମିଟି। ସେ ସେଥିରୁ ଯେଉଁ ନିଷ୍କାସନ ବାହାରିବ, ଯଦି ଫିଲ୍ଡ ଯିବାର ଅଛି ବୋଲେ ଫିଲ୍ଡ ଯିବୁ, ନଚେତ ନିଷ୍କାସନ ବାହାରିବ। ଆମ ଗାଁ ଲୋକ କହିବେ ନାହିଁ କଲେକ୍ଟର ଅଫିସ୍ ଯିବା କାଲିକି, ବୋଲେ କଲେକ୍ଟର ଅଫିସ୍ ଯାଇକି। 4 ତାରିଖ ଯେଉଁ ଆଲୋଚନା ହୋଇଥିଲା, ସେଇଠି ଜିଲ୍ଲାପାଳ କହିଥିଲେ ଯେ ଖାଲି 2ଟା କଥା କହିଥିଲେ, ଡି ନୋଟିଫିକେସନ୍ ଆପଣମାନଙ୍କର ହୋଇଗଲା, ସେଇଟା ତହସିଲଦାରଙ୍କୁ ଚାର୍ଜ ଦିଆଯାଇଛି, ଆପଣଙ୍କର ସର୍ଭେ କରିବେ, ଯାହାର ଯେମିତି ପଟା ଅଛି ମୂଳ ପଟା ତାର ଉତ୍ତରାଧିକାରୀ ନାମ ହେବ, କି ଦଖଲ ଅଛି ତା ନାଁରେ ପଟା ହେବ। ସେଇଟା ଆମକୁ ସବୁ ବହୁତ ସନ୍ତୋଷ ଲାଗିଲା, 22 ବର୍ଷ ପରେ ଗୋଟେ ଆମର ଡି ନୋଟିଫିକେସନ୍ ପୁନର୍ଜନ୍ମ ପାଇଲା ବୋଲି ଲାଗିଲୁ। ଅଚାନକ ଏ ଯେଉଁ କାମ କହିଦେଲେ କରିଛନ୍ତି, ଆଜି ବହୁତ ଦୁଃଖଦାୟକ ଘଟଣା। ଆଉ ସେ ଏକ୍ସପୋଜ୍ ବମ୍ବେ ଯିବା ପାଇଁ ବି ସାର୍ କହିଥିଲେ, ବମ୍ବେ ଯିବା ପାଇଁ ଗୋଟେ ଟିମ୍ଟେ କର, ସେ ଟିମ୍ ଆମେ 50 ଜଣ ଟିମ୍ ଆଜି ବି ତହସିଲଦାରଙ୍କୁ ସେ ଚିଠି ଦେଲୁ। ସେ ଭବିଷ୍ୟତରେ ଗୋଟେ 10-15 ଦିନ ଭିତରେ ସେ ଆମକୁ ସେ ଜଣେଇବେ, ସେ ଡେଟ୍ ଦେବେ। ଆମେ ନା ଲିଷ୍ଟ ଦେଲା ପରେ ସେ ଡେଟ୍ ଦେବେ, ତାହିଁରେ କିଛି କମାଇବା ପାଇଁ ବି କହୁଛନ୍ତି। ଆମେ ଅରାଜି ହେଲୁ ନାହିଁ, 50 ଲୋକ ଆମେ ଯିବୁ ବୋଲି କହିଛୁ, ସେ ଦେଇକି 4-5 ଦିନ ଭିତରେ ତା ଜବାବ ଦେବେ। ଦୀପକ ଫେଟଲର ଏବେ ନାହିଁ ଯେ ଆଗାମୀ ଦିନରେ ମଧ୍ୟ ତାକୁ ବିରୋଧ କରାଯିବ। ଯଦି ଅନ୍ୟ କୌଣସି କମ୍ପାନୀ ଆସିବ, ଲୋକଙ୍କର ସାହାଯ୍ୟ ହେବ, ଜୀବିକା ଜୀବନ ଯଦି ଭଲ ଭାବରେ ଚାଲିବ, ସେ କମ୍ପାନୀକୁ ଆମେ ସ୍ୱାଗତ କରିବୁ। ନାଇଁ ତହସିଲଦାର କହିଲେ କମ୍ପାନୀ ଆରମ୍ଭ ହେବନି, ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ଯାଇକି ବମ୍ବେରୁ ରିଟର୍ଣ୍ଣ ହେବେନି, ସେଠି ଯଦି ଭଲ ଯଦି ଆମ ରିଜଲ୍ଟ ମିଳୁନି, ସେଦିନ ପର୍ଯ୍ୟନ୍ତ ଦୀପକ ଫଟେଜର କାମ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ, ମୁଁ ଦାୟୀ ବୋଲି ବି କହିଲି।